ପଖାଳ ରେଡି ହେଇଗଲାଣି, କଖାରୁ ଫୁଲ, ଚିଙ୍ଗୁଡ଼ି ଭଜା ବି ରେଡି ହେଇଗଲାଣି। ସେଇ ଭିତରେ ଆପଣମାନେ ଦେଖନ୍ତୁ ଗୋଟିଏ ଛୋଟ ରିକ୍ୟା। କଖାରୁ ଫୁଲ ଚିଙ୍ଗୁଡ଼ି ତିଆରି କରିବା ପାଇଁ ସର୍ବପ୍ରଥମେ 6-8 କଖାରୁ ଫୁଲକୁ ଭଲ ଭାବେ ସଫା କରିଦିଅନ୍ତୁ। ତାପରେ ପ୍ରଥମେ ଗ୍ରାଇଣ୍ଡରରେ 3-4 କୋଲା ରସୁଣ, 2 କଞ୍ଚା ଲଙ୍କା, ଅଳ୍ପ ଧନିଆ ପତ୍ର, ଅଳ୍ପ ଭୃଷଙ୍ଗ ପତ୍ର ଏବଂ ଖଣ୍ଡେ ଅଦା ପକାଇ ଅଳ୍ପ ଗ୍ରାଇଣ୍ଡ କରିନେବା ଏବଂ ସେଥିରେ ଗୋଟିଏ ବାଉଲ୍ ଚିଙ୍ଗୁଡ଼ି ପକାଇ ପୁଣି ଥରେ ଗ୍ରାଇଣ୍ଡ କରିନେବା। ପରେ ଗୋଟିଏ ବାଉଲ୍ରେ ବାହାର କରିଦେବା। ଏବେ ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଭଜା ଜିରା ଗୁଣ୍ଡ ମିଶାଇ ଭଲ ଭାବେ ମିକ୍ସ କରିଦେବା ଏବଂ ଏହି ମିକ୍ସଚର୍‌କୁ କଖାରୁ ଫୁଲ ଭିତରେ ଭରିଦେବା। ଏବେ ଗୋଟିଏ ବାଉଲ୍ରେ 2 ଚାଉଳ ଚୁନା, 1 କର୍ଣ୍ଣଫ୍ଲୋର୍, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ 1/2 ଜିରା ଏବଂ ସେଥିରେ ଅଳ୍ପ ପାଣି ମିଶାଇ ପେଷ୍ଟ ତିଆରି କରିନେବା। ଏବେ ଗୋଟିଏ ଫ୍ଲାଟ୍ ପ୍ୟାନ୍ରେ 2 ସୋରିଷ ତେଲ ଗରମ କରି କଖାରୁ ଚିଙ୍ଗୁଡ଼ି ଫୁଲକୁ ପେଷ୍ଟରେ ବୁଡ଼ାଇ ତାକୁ ଭାଜିଦେବା। ପଖାଳ ତିଆରି କରିବା ପାଇଁ ବର୍ତ୍ତମାନ ଗୋଟିଏ ମାଟି ହାଣ୍ଡିରେ ଭାତ ନେବା, ସେଥିରେ 2 ଦହି ଏବଂ ପ୍ରାୟ 1 ଲିଟର ପାଣି ମିଶାଇ ମିକ୍ସ କରିନେବା ଏବଂ ଗୋଟିଏ ପ୍ୟାନ୍ରେ ଅଳ୍ପ ତେଲ, ସୋରିଷ, ଭୃଷଙ୍ଗ ପତ୍ର ଦେଇ ଛୁଙ୍କ ତିଆରି କରି ପଖାଳ ହାଣ୍ଡିରେ ମିଶାଇଦେବା। ପଖାଳରେ ଖଣ୍ଡେ ଆମ୍ବ ଅଦାକୁ ଗ୍ରେଟ୍ କରି ସେଥିରେ ପକାଇଦେବା ଏବଂ 1/2 ଚିପୁଡ଼ି ପଖାଳ ପ୍ରସ୍ତୁତ କରିବା। ଏବେ ପ୍ରସ୍ତୁତ ହୋଇଥିବା ପଖାଳକୁ କଖାରୁ ଫୁଲ ଚିଙ୍ଗୁଡ଼ି ସହିତ ସର୍ଭ କରିବା। ତମେ ତ ମୋ ପାଇଁ ଏତେ ଗୋଟିଏ ରେସିପି କରିଥିଲ, ଦେଖ ମୁଁ ତମେ କ'ଣ କରିଛି। ମୁଁ ଟେଷ୍ଟ କରିବି ନା, ରହିତ ରହୁନ ବି ତମେ ଆଉ ଦେଇଛି ଅଲଗା ପ୍ରକାର ବହି ଜାଳି ଦେଲ ନା। ତମେ ନା କର, ମୁଁ ଯାଉଛି ଫେରେ, ମୋ ସେପଟେ ବହୁତ କାମ ଅଛି। ମତେ ବାସ ହବାର ନାହିଁ। ପୁଅ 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 ହେଇଯିବ, ବହୁତ ଜଲ୍ଦି ହେଇଯିବ ହେଲା। ମୁଁ ଚାଲିଲି।